অবহেলিত অবস্থায় উপান্তর লোধা জনজাতি বিকাশর পাহাচ চড়ি পারিনি এই আদিম জনজাতি। ময়ূরভঞ্জ মোরড়া ব্লক চিকিটা মাটিয়া পঞ্চায়েতে রহুছন্তি পাখাপাখি 400 উর্ধ্ব পরিবার। সতে যেমিতি দারিদ্র এমানক সহজর পালটি যাইছে, বিকাশর পাদচিহ্ন পৌঁছি পারিনি এমানক পাখরে। মুন্ড গুঞ্জিবাকু নাহি পক্কা ঘর, চাল ছপর ঘরে অতি দয়নীয় অবস্থায় জীবনযাপন করুছন্তি গ্রামবাসী। মেঘ আসলে বহুত ভয় লাগে, পড়ি যাব টালি ফালি উপরে। আউ এথর বর্ষা আসলে বি আমার ঘর তো পানি হদ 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 বহি পড়িছি। এইগার আমি শুইরে, হাতি ঠাকুর ভয়ের বি আমি এত ভয় করি, এগার শুইরে। টাইল ঘর হয়েগলানি, বহুত বর্ষ হয়েগলানি। সেতবে আমার ছুয়া পিলা কিটকি টিকে ছিল, দুইটা লেখা ছুয়া বাপা হয়েগলে, দুইটা তিনটা ছুয়া বাপা হয়েগলে, তবে বি কিছু মেলুনি। এই যে আমার চাড়িয়া মেলা ঘর রয়েছে, আউ ତିର୍ପାଲ ଖାଚିକି ରହିଛି, ଆଉ ଘର ଫର କିଛି ଦିଆ ହେଇନି ଆମକୁ। ଆଉ କିସ କରାଯିବ, ସେଟା ବୁଦ୍ଧି ପେଲାନି ଟିକେ। ଘର ବାବଦରେ କହିଥିଲି, ଭେଲୁ ଲୋକ କହିଥିଲି, ସିଏ ତ ବିକ୍ରି କରି ଆମ ଘରଟାକୁ ଖାଇଦେଲା, ଆର ସେ ଥିଲା ଘର। ଲୋଧା ସମ୍ପ୍ରଦାୟର ଉନ୍ନତି ପାଇଁ ସ୍ୱତନ୍ତ୍ର ଭାବରେ କାମ କରୁଛି ଲୋଧା ଉନ୍ନୟନ ସଂସ୍ଥା। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏମାନଙ୍କ ପାଖରେ ଯୋଜନାର କାଣିଛି ଲାଭ ପହଞ୍ଚିଲା ଭଳି ଲାଗୁନାହିଁ। ଜଙ୍ଗଲଜାତ ଦ୍ରବ୍ୟ ଓ ଶୁଖିଲା ଜାଳେଣୀ କାଠ ବିକ୍ରି କଲେ ଚଳେ ପରିବାର, ନହେଲେ ଖାଡ଼ା ଉପାସ। ଗାଁର ବଡ଼ ସମସ୍ୟା ହେଲା ପିଇବା ପାଣି। ବସୁଧା ଯୋଜନାରେ ସୋଲାର ପାଣି ଟାଙ୍କି ଲାଗିଛି, କିନ୍ତୁ ଏହା କେବେ ଚାଲୁଛି ତ କେବେ ଚାଲୁନି। ଗାଁଠୁ 50 ମିଟର ଦୂରରେ ପଞ୍ଚାୟତ କାର୍ଯ୍ୟାଳୟ, ତଥାପି ପ୍ରଶାସନିକ ଅଧିକାରୀଙ୍କ ନଜର ପଡ଼େନି। ଶୁଖିଲା କାଠ ଆଣିକି ବିକ୍ରି କରି ଚାଲୁଛି, ଆମକୁ ଦେଲେ ଆମେ ଟିକେ ଭଲରେ ଚଳିପାରିବା। ଯେମିତି ଏଠି କାମ ଦାମ କିଛି ନାହିଁ, ଆମ ଅଫିସ ରହିବି କିଛି କରିପାରୁନି, ମାନେ କୌଣସି ସାହାଯ୍ୟ ନାହିଁ। ଏଠି ଲୋକ ପ୍ରାୟ 450 ଲୋକ ଅଛନ୍ତି ଏ ସାହିରେ, ଘର ପ୍ରାୟ 75 ହୋଇଯିବ। ଆଉ ମୁଁ ଜଣେ ହ୍ୟାଣ୍ଡିକେପ୍, ତଥାପି ମୋତେ କିଛି ସାହାଯ୍ୟ ନାହିଁ, କିଛି ନାହିଁ। ଏମିତିରେ ଅସୁବିଧା ବହୁତ, ମାନେ ଯାହାକି ଏଇ ଭଙ୍ଗା ଘରେ ରହୁଛି, ପାଣି ଇଏ ପଡ଼ୁଛି ସବୁବେଳେ, ସବୁବେଳେ ଅଦା ଇଏ ହେଉଛି, ଘର ଫର କିଛି ମିଳୁନି। ଆଉ ରାତିରେ ଠାକୁର ଫାକୁର ଢୁକୁଛନ୍ତି, ଦିନବେଳେ ବି ଜଙ୍ଗଲକୁ ଯାଇପାରୁନି, ଏମିତି କଷ୍ଟ ମଷ୍ଟରେ ରହୁଛି। ଏଇ ସରପଞ୍ଚକୁ କହିଲେ ତ ସରପଞ୍ଚ କିଛି କରିଦେଉନାହାନ୍ତି। ସ୍ୱତନ୍ତ୍ର ଉନ୍ନୟନ ସଂସ୍ଥା ଥାଇ ବି ଅବସ୍ଥା ଏମିତି। ବଡ଼ ପ୍ରଶ୍ନ, କ'ଣ ହେଲେ ବଦଳିବ ଲୋଧା ସମ୍ପ୍ରଦାୟ ଆଦିମ ଜନଜାତିଙ୍କ ଭାଗ୍ୟ? ସରକାରୀ ଯୋଜନାରେ ଖର୍ଚ୍ଚ ହେଉଥିବା କୋଟି କୋଟି ଟଙ୍କା ଯାଉଛି କୁଆଡ଼େ? ଆଦିମ ଜନଜାତି ଲୋଧା ସମ୍ପ୍ରଦାୟଙ୍କ ଉନ୍ନତି ପାଇଁ ସରକାର ମାଳ ମାଳ ଯୋଜନା ଓ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରକୃତ ସ୍ଥିତି ଅଲଗା। ଆଜି ବି ଅବହେଳିତ ନିଷ୍ପେଷିତ ଅବସ୍ଥାରେ ଲୋଧା ସମ୍ପ୍ରଦାୟର ଜନସାଧାରଣ ମାଏ ମୁଣ୍ଡ ଗୁଞ୍ଜିବାକୁ ଅଛି, ପକ୍କା ଘର ନା ପାନୀୟ ଜଳର ବ୍ୟବସ୍ଥା। ବାକି ରହିଲା ଦେଖିବା ପାଇଁ କେବେ ସରକାରଙ୍କର ପ୍ରତିନିଧିଙ୍କର ନିଦ ଭାଙ୍ଗୁଛି ଓ ଲୋଧାମାନଙ୍କର ଉନ୍ନତି ହେଉଛି। ମୋଡ଼ା ନିର୍ବାଚନ ମଣ୍ଡଳୀ ଚିକଟା ମାଟିଆରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।